ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ବା ମାଷ୍ଟର କ୍ୟାଣ୍ଟିନ୍ ଡିପୋରୁ ବର୍ତ୍ତମାନ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମୋ ବସ୍ରେ ଯାଉଛନ୍ତି ସିଧାସଳଖ ଯିବେ ଯେଉଁ ଗାଡ଼କୋଣ ସ୍ଥିତ ଡିପୋକୁ ଯିବେ ଏବଂ ସେଠି ସ୍ଥିତି ମଧ୍ୟ ପରୀକ୍ଷା କରିବେ ଏବେ ସିଧାସଳଖ ଭିଜୁଆଲ୍ ଦେଖୁଛନ୍ତି ଲୋକମାନଙ୍କ ସହିତ ଆଜି ଆଲୋଚନା କରୁଛନ୍ତି ମୋ ବସ୍ର ସ୍ଥିତି ପରୀକ୍ଷା କରୁଛନ୍ତି ଲୋକମାନେ କେମିତି ଯିବା ଆସିବା କରୁଛନ୍ତି ସରକାରୀ ଯୋଜନା ଯେଉଁ ପୂର୍ବରୁ ରହିଥିଲା ଏବେ ଲୋକମାନଙ୍କ ପାଖରେ କ'ଣ ପହଞ୍ଚୁଛି ନୂଆ ପରିବର୍ତ୍ତନ ହୁଏତ ମୋ ବସ୍ ସେବାରେ ହୁଏତ ହୋଇପାରେ ବିଭିନ୍ନ ସମୟରେ ମଧ୍ୟ ଚିତ୍ର ଆସିଛି ମୋ ବସ୍ର ରଙ୍ଗ ମଧ୍ୟ ବଦଳିଛି ସିଧାସଳଖ ଆଲୋଚନା କରିବା ପାଇଁ ଚେଷ୍ଟା କରିବା ବର୍ତ୍ତମାନ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବର୍ତ୍ତମାନ ଆମ ସହିତ ଅଛନ୍ତି ଏବଂ ଆଲୋଚନା ମଧ୍ୟ କରିବା ଏବଂ ଇଏ ଦେଖୁଛନ୍ତି ଭିଜୁଆଲ୍ ମୋ ବସ୍ରେ ବର୍ତ୍ତମାନ ଧୀରେ ଧୀରେ ଡିପୋ ଯାଉଛନ୍ତି ଗାଡ଼କଣ ଡିପୋ ଏବଂ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି ପ୍ରତିକ୍ରିୟା ନେବା ସାର୍ ବର୍ତ୍ତମାନ ମୋ ବସ୍ରେ ଆପଣ ଯାଉଛନ୍ତି ଆଲୋଚନା ମଧ୍ୟ ହେଉଛି ଲୋକମାନଙ୍କ ସହିତ କ'ଣ ମୋ ବସ୍ର ଲୋକମାନଙ୍କ ସହିତ ଯିବା ଏବଂ ସ୍ଥିତି ଆମେ ଆଜି ବସ୍ରେ ଯାଉଛୁ ସାଧାରଣ ଜନତା ଆମର କେମିତି ଯାତାୟାତ କରୁଛନ୍ତି ତାଙ୍କ ସୁବିଧା ଅସୁବିଧା କ'ଣ ଅଛି କ'ଣ ନାହିଁ ଆମେ ନିଜେ ଆଜି ଅନୁଭବ କରିବା ପାଇଁ ଆଜି ବସ୍ରେ ଆମେ ଯାଉଛୁ ଏବଂ ବିଭିନ୍ନ କଥାକୁ ସମୀକ୍ଷା କରିବୁ ଆଗାମୀ ଦିନରେ ଯେଉଁଠି ବସ୍ ଚାଲୁନାହିଁ ସେଠି ମଧ୍ୟ ବସ୍ର ବ୍ୟବସ୍ଥା କରିବୁ ସେଥିପାଇଁ ଏସବୁକୁ ସମୀକ୍ଷା କରିବା ପାଇଁ ଆମେ ଆଜି ନିଜେ ବସ୍ରେ ଯାତାୟାତ କରୁଛୁ ସରକାରୀ ଯୋଜନାରେ ମୋ ବସ୍ର ରଙ୍ଗ ମଧ୍ୟ ବିଭିନ୍ନ ଜାଗାରେ ପରିବର୍ତ୍ତନ ହେଉଛି ସମୟ ସେଠି ସମୀକ୍ଷା କଲାପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲାପରେ ସେ ବିଷୟକୁ ଦେଖିବା ନୂଆ ବ୍ଲୁ ପ୍ରିଣ୍ଟ କିଛି ଅଛି ହବ ଆପଣମାନେ ଜାଣିବେ ସେଥିପାଇଁ ତ ଆମେ ଯାଉଛୁ ଟିକେ ସାଇଡ୍ ଯାଆନ୍ତୁ ତାଙ୍କ ଉପରେ ଆମେ ଏଇ ତ ଯାଉଛୁ ଦେଖିଲା ପରେ ପୁଣି କହିବୁ ଯାଉଛୁ ଆମେ ସମୀକ୍ଷା କରୁଛୁ ଦେଖୁଛୁ ସବୁ ସବୁ ବିଷୟକୁ ଆମେ ଯାହା ଯାହା ବ୍ୟବସ୍ଥା ଅଛି ସବୁ ବିଷୟକୁ ଆମେ ସମୀକ୍ଷା କରିବୁ ଏବଂ ଆଗାମୀ ଦିନରେ ଏ ବ୍ୟବସ୍ଥାକୁ ଆହୁରି ବ୍ୟାପକ କେମିତି ହେବ ଲୋକ କେମିତି ସେବା ପାଇପାରିବେ ସେଥିପାଇଁ ଏ ବିଭାଗ ସମ୍ପୂର୍ଣ୍ଣ ଭାବରେ ଯତ୍ନବାନ ଅଛି ଏବଂ ସରକାର ମଧ୍ୟ ଚାହୁଁଛନ୍ତି ଲୋକଙ୍କ ବ୍ୟବସ୍ଥା ଯାହା ଅଛି ଆହୁରି ତାକୁ କେମିତି ବୃଦ୍ଧି କରାଯାଇପାରିବ ସେଇଟା ଆମେ ପରମୁହୂର୍ତ୍ତରେ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲାପରେ ଆମେ ତାକୁ ବର୍ତ୍ତମାନ ସେମିତି କିଛି ବ୍ୟବସ୍ଥା ହେଇନାହିଁ ଅରୁଣ ବୋଥ୍ରା ସାର୍ ମଧ୍ୟ ଅଛନ୍ତି ଟିକେ ସାର୍ ପ୍ରତିକ୍ରିୟା ଦିଅନ୍ତୁ କ୍ରୁଟ୍ର ଡେଭଲପମେଣ୍ଟାଲ୍ ୱାର୍କ ପାଇଁ ଏବେ ମୁଖ୍ୟମନ୍ତ୍ରୀଙ୍କ ସହିତ କିଛି ଆଲୋଚନା ନାହିଁ ମାନନୀୟ ମନ୍ତ୍ରୀ ଇଚ୍ଛା ପ୍ରକାଶ କଲେ କି ମୋ ବସ୍ରେ ଯାତ୍ରା କରିବେ ନିଜେ ଲୋକଙ୍କର ଦୁଃଖ ସୁଖ ଜାଣିବେ କେମିତି ଆମର କାମ ଚାଲିଛି ସେଇଟା ଦେଖିବେ ଆମେ ବହୁତ ଖୁସି ଅଛୁ କ୍ରୁଟ୍ ଫ୍ୟାମିଲି ତରଫରୁ ଆମେ ସାର୍ଙ୍କୁ ସ୍ୱାଗତ ଜଣାଉଛୁ ସାର୍ଙ୍କୁ ମୁଁ ନେଇକି ଯାଉଛି ଗାଡ଼କଣା ଡିପୋକୁ ଯେଉଁ ଆମର ଇ ଭି ଡିପୋ ହେଇଛି କଦାଚିତ ଭାରତର ବେଷ୍ଟ ଡିପୋ ଭଳିଆ ଡିପୋ ହେଇଛି ସାର୍ ଦେଖିବେ ଦେଖିଲା ପରେ ଯାହା ତାଙ୍କର ଆଦେଶ ହେବ ଯାହା ତାଙ୍କର ନିର୍ଦ୍ଦେଶ ହେବ ସାର୍ ଯେମିତି କହିଲେ କି ଯେଉଁ ଯେଉଁ ରୁଟ୍ରେ ବସ୍ ଚାଲୁନାହିଁ ଯେଉଁଟା ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯୋଜନାରେ PM ଇ ବସ୍ ସେବା ସ୍କିମ୍ ଯୋଜନାରେ ଆମକୁ ଆହୁରି 400 ବସ୍ ଆସିବ ତ ସାର୍ଙ୍କର ଆଦେଶ କ୍ରମେ ଯେଉଁଠି ସେ କହିବେ ଯେଉଁ ଏରିଆରେ ରୁଟ୍ ଚାଲିବା କଥା ଆମେ ସେଠି ଚଲାଇବୁ ଆଉ ଯେତେ ମୁଁ ଭାବୁଛି ଅଲରେଡ଼ି ମୋ ବସ୍କୁ ଲାଷ୍ଟ ବିଗତ 5 ବର୍ଷର ଆପଣ ଜାଣିଛନ୍ତି ଭାରତର ବେଷ୍ଟ ବସ୍ ସେବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପୁରସ୍କାର ଦେଇଛି ତ ଆମେ ଆଶା କରୁଛୁ ସାର୍ଙ୍କର ନେତୃତ୍ୱରେ ସାର୍ ଯେତେବେଳେ ଏତେ ଇଣ୍ଟରେଷ୍ଟ ନେଉଛନ୍ତି ପ୍ରଥମଥରେ ମୁଁ ମୋ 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 ଟେନ୍ୟୁରରେ ଯେଉଁ ମୁଁ ଦୁଇଥର MD ରହିଲି ପ୍ରଥମଥରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଏ ପ୍ରକାର ଯାତ୍ରା କରିକି ଯାଉଛନ୍ତି ତ ଆମକୁ ବି ଗୋଟେ ଉତ୍ସାହ ମିଳୁଛି କି ସାର୍ ଯେତେବେଳେ ନିଜେ ଦେଖିବେ କ'ଣ କ'ଣ ଆମେ କରୁଛୁ ତାକୁ ସାର୍ ଟିକେ ରିଭ୍ୟୁ କରିବେ ଆଉ କ'ଣ କ'ଣ ଆମେ କରିବା ପାଇଁ ଚାହୁଁଛୁ ସେଇଟା ଆମେ ସାର୍କୁ ପ୍ରସ୍ତୁତି କରିବୁ ରୁରାଲ ଦେଖନ୍ତୁ ମୋ ବସ୍ ହେଉଛି ଗୋଟେ ଅର୍ବାନ୍ ବସ୍ ସେବା ଆମେ ସିଟି ଏରିଆରେ ସବୁ ଚଲାଉଛୁ ନୂଆ ନୂଆ କେଉଁ ସିଟିକୁ ଚାହିଁବେ ସରକାର ଚାହିଁବେ ସେଠି ଚଲାଇବା ରୁରାଲ ବସ୍ ସେବା ପାଇଁ ଆମର OSRTC ଅଛି OSRTCର ଗୋଟେ ସିଷ୍ଟମ୍ ଅଲଗା ରହିଛି ସେମାନେ ଚଲାଇବେ ଆମର କାମ ଅର୍ବାନ୍ ଏରିଆରେ ଅଛି ମୁଁ କହିଲି ପରା ସାର୍ ଯେମିତି ବର୍ତ୍ତମାନ ଆମର ଅଲରେଡ଼ି କଟକ ଭୁବନେଶ୍ୱର ପୁରୀ ବରହମପୁର ରାଉରକେଲା ସମ୍ବଲପୁର ଏଇଟା 6 ସିଟିରେ ଚାଲିଛି ଅନ୍ୟାନ୍ୟ କିଛି ସିଟିରେ ଚଲାଇବା ପାଇଁ ଆମର ପ୍ରସ୍ତାବ ରହିଛି ସେଇଟା ଆମେ ଆଜି ସାର୍ଙ୍କୁ ପ୍ରସ୍ତୁତ କରିବୁ ତାପରେ ସାର୍ଙ୍କର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେମିତି ଆଦେଶ ହେବ ସେ ଅନୁସାରେ ଚାଲିଯିବ ଥ୍ୟାଙ୍କ ୟୁ
ଆପଣ ଶୁଣୁଥିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସହିତ ମୋ ବସ୍ର ବିଭିନ୍ନ ସମୟରେ ଆପଣ ଦେଖିଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକାରୀ ସେବାରେ ଲାଗୁଥିବା ବିଭିନ୍ନ ସେବାକୁ ମଧ୍ୟ ଆଉଥରେ ତାକୁ ପୁନଃଚଳନ କରାଯିବ ଏବଂ ତା ସହିତ ବିଭିନ୍ନ ନୂଆ 400 ବସ୍ ମଧ୍ୟ ଅଲଗା ଅଲଗା ସିଟିରେ ମଧ୍ୟ ଲାଗିପାରେ। ଏବେ ଆଚାର୍ଯ୍ୟ ବିହାର ଏବଂ ଗାଡ଼କଣ ସ୍ଥିତ ଯେଉଁ ମୋ ବସ୍ ଡିପୋ ରହିଛି ସେଇଠିକି ମନ୍ତ୍ରୀ ଯାଉଛନ୍ତି ଏବଂ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। କିଛି ପ୍ୟାସେଞ୍ଜର ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା, ଯେଉଁମାନେ ଯାଉଛନ୍ତି ବିଭିନ୍ନ ଅଞ୍ଚଳକୁ ଏବଂ ଲୋକ ସହିତ ମିଶୁଛନ୍ତି, ଏବଂ ମୋ ବସ୍ରେ ପ୍ରାୟ ଲୋକମାନେ ଯେଉଁମାନେ ଯାଆନ୍ତି ସବୁଦିନ ସେମାନଙ୍କର ସ୍ଥିତି କ'ଣ, ସେମାନେ ମୋ ବସ୍ର କେମିତି ସୁବିଧା ପାଇପାରନ୍ତି ତା ଉପରେ ମଧ୍ୟ ଆଲୋଚନା କରିବା। ଆଜି ମନ୍ତ୍ରୀଙ୍କ ସହିତ ଗୋଟିଏ ସାଧାରଣ ଲୋକଙ୍କ ହିସାବରେ ସମସ୍ତେ ଯାଆନ୍ତି ଏବଂ ମୋ ବସ୍ରେ ଯାଆନ୍ତି, ତେଣୁ ମୋ ବସ୍ର ବିଭିନ୍ନ ସିଟିରେ ମଧ୍ୟ ମୋ ବସ୍ ସେବା ଉପଲବ୍ଧ ହେଉଛି। ମ୍ୟାଡ଼ାମ୍, ଆପଣ ସବୁଥର ମୋ ବସ୍ରେ ଯାଉଥିବେ, ଏବେ ମନ୍ତ୍ରୀ ଆପଣମାନଙ୍କ ସହିତ ସାଧାରଣ ଲୋକଙ୍କ ସହିତ ଯାଉଛନ୍ତି, ମୋ ବସ୍ର ସେବାର କେମିତି ଆପଣ ଉପଲବ୍ଧିତା ଦେଖୁଛନ୍ତି? ମୋ ବସ୍ରେ ବହୁତ ଭଲ ସୁବିଧା ହେଉଛି। ଟ୍ରାନ୍ସପୋର୍ଟେସନ୍ ଯେତିକି ଆମେ ରହୁଛୁ, ୱାର୍କହୋଲିକ୍ ପର୍ସନ୍ ଯେତିକି ରହୁଛୁ, ଯେତିକି କଲେଜ ଷ୍ଟୁଡେଣ୍ଟମାନେ ରହୁଛନ୍ତି, ସେମାନଙ୍କ ପାଇଁ ବହୁତ ଇଜି ହେଇଯାଉଛି ଟ୍ରାନ୍ସପୋର୍ଟେସନ୍। ତା'ପରେ ବି ଆଉ ଗୋଟେ କଥା କହିଥାନ୍ତି, ବହୁତ ରୁଡ୍ ବିହେଭିଅର୍ ରହୁଛି କଣ୍ଡକ୍ଟରମାନଙ୍କର, ତ ସେଇଟା ଯେଉଁଟାକି ଭଲ ଲାଗୁନି, ଚିଲା ଚିଲି ସବୁବେଳେ ରହୁଛି ସେଠି। ଆଉ ଏଇଟା ଟିକେ ପରିବର୍ତ୍ତନ ଚାହୁଁଛନ୍ତି ନୂଆ ସରକାର? ହଁ, ମାନେ ବିହେଭିଅରଟା ଟିକେ ଭଲ ରହିବା ଦରକାର। ଆମେ ବି ବହୁତ ଷ୍ଟ୍ରେସ୍ରେ ରହୁଛୁ ନା, ଆମେ ବି 9-to-5 ଜବ୍ କରୁଛୁ, ତ ସେଇଟା ଟିକେ ମ୍ୟାନେଜ୍ ହେଲେ ଭଲ ହେବ, ପରିବର୍ତ୍ତନ ହେବା ଦରକାର। ଇଏ ଲୋକଙ୍କର ମଧ୍ୟ ଅଭିଯୋଗ ରହିଛି ଯେ ଯେଉଁଭଳି ଭାବରେ ମନ୍ତ୍ରୀ ଆଜି ସ୍ଥିତି ସମୀକ୍ଷା କରୁଛନ୍ତି, ଲୋକମାନଙ୍କର ଏଇ ଯେଉଁ ବିହେଭିଅରିଆଲ୍ ଯେଉଁ ଷ୍ଟେଟମେଣ୍ଟ ଆସୁଛି ତାକୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରାଯାଉଛି, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଲଗାତାର ଚେଷ୍ଟା କରିବା। ଯେହେତୁ ମନ୍ତ୍ରୀ ଆଜି ବୁଲୁଛନ୍ତି, ମୋ ବସ୍ର ସେବାର ଉପଲବ୍ଧି ବିଷୟରେ ଲୋକଙ୍କୁ ଅବଗତ କରାଉଛନ୍ତି ଏବଂ ଇଣ୍ଟରାକ୍ସନ୍ କରୁଛନ୍ତି। ମ୍ୟାଡ଼ାମ୍, ଆପଣ ଡେ ଟୁ ଡେ ପ୍ରତିଦିନ ମୋ ବସ୍ରେ ଯାଉଥିବେ, ମନ୍ତ୍ରୀ ଆଜି ଆପଣମାନଙ୍କ ସହିତ ଯାଉଛନ୍ତି, ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି, ମୋ ବସ୍ର ସ୍ଥିତି ମ୍ୟାଡ଼ାମ୍ କ'ଣ ଦେଖୁଛନ୍ତି? ମୋ ବସ୍ର ସ୍ଥିତି ତ ବହୁତ ଭଲ ଅଛି, ବଟ୍ ଟିକେ ଭିଡ଼କୁ ଟିକେ କଣ୍ଟ୍ରୋଲ୍ କରନ୍ତୁ। ଲୋକ ବହୁତ ଭିଡ଼ ହେଉଛନ୍ତି? ଆଜ୍ଞା, ବହୁତ ଭିଡ଼ ହେଉଛନ୍ତି, ବହୁତ ଭିଡ଼ ହେଉଛନ୍ତି, ତ ବସ୍ର ଆଭେଲେବିଲିଟି ରଖିଲେ ଭିଡ଼ଟା ଆଟଲିଷ୍ଟ କଣ୍ଟ୍ରୋଲ୍ ହୋଇପାରିବ। ବାକି 11 ନମ୍ବର ବାକି ସବୁ ରୁଟ୍ର ବସ୍ ଠିକ୍ ଅଛି, ବଟ୍ 13 ନମ୍ବରର ବସ୍ର ଟିକେ ଆଭେଲେବିଲିଟି କରନ୍ତୁ ଟିକେ। ଲୋକମାନଙ୍କର ଅଭିଯୋଗ ରହିଛି, ଆଗାମୀ ଦିନରେ ନୂଆ ସରକାର ଆସିଛନ୍ତି, ତେଣୁ ମୋ ବସ୍ ଡିପୋ ବର୍ତ୍ତମାନ ବୁଲୁଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବର୍ତ୍ତମାନ ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଡିପୋରୁ ବାହାରୁଛନ୍ତି ଏବଂ ଗାଡ଼କଣ ସ୍ଥିତ ଡିପୋକୁ ଯିବେ ଏବଂ ସେଠି ମଧ୍ୟ ଅଫିସରମାନଙ୍କ ସହିତ ଆଲୋଚନା କରିବେ ଏବଂ ମୋ ବସ୍ର ନୂଆ ସେବା କିଛି ବାହାରିପାରେ ଏବଂ ମୋ ବସ୍ରେ ଲୋକ ଯେଉଁଭଳି ଭାବରେ ସୁବିଧା ପାଇପାରୁଛନ୍ତି ତା ଉପରେ ମଧ୍ୟ ଅଧିକ ଆଲୋଚନା କରିପାରନ୍ତି ନଗର ଉନ୍ନୟନ ମନ୍ତ୍ରୀ। ତା ସହିତ ଅନ୍ୟାନ୍ୟ ଯେଉଁ ଅଫିସରମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରମୋଦଙ୍କ ସହ ସ୍ୱପ୍ନାଞ୍ଚଳ ମହାନ୍ତି, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।